ମଣିଷ ଜୀବନର ପ୍ରତ୍ୟେକ ସମସ୍ୟା ଟ୍ରାଫିକ୍ର ଲାଲ ଆଲୋକ ପରି ହୋଇଥାଏ। ଯଦି ଆମେ କିଛି ସମୟ ଅପେକ୍ଷା କରିଥାଉ ତେବେ ଏହା ଗ୍ରୀନ୍ ହୋଇଯାଇଥାଏ। ଠିକ୍ ସେହିପରି ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ସବୁବେଳେ ଚେଷ୍ଟା କରି ଚାଲନ୍ତୁ, କାହିଁକିନା ସମସ୍ତଙ୍କ ସମୟ ବଦଳିଥାଏ। କିନ୍ତୁ ଲୋକମାନେ ସବୁବେଳେ ସେହି ରାସ୍ତାରେ ଚାଲିଥାନ୍ତି ଯେଉଁ ରାସ୍ତା ସହଜ ହୋଇଥାଏ। ଏହାର ଅର୍ଥ ନୁହେଁ ଯେ ଲୋକମାନେ ସବୁବେଳେ ଠିକ୍ ରାସ୍ତାରେ ଚାଲନ୍ତି। ସେଇଥିପାଇଁ ନିଜ ରାସ୍ତା ନିଜେ ବାଛନ୍ତୁ, କାରଣ ଆପଣଙ୍କୁ ଆପଣଙ୍କ ଅପେକ୍ଷା ଭଲ ଭାବେ କେହି ଜାଣିନାହାନ୍ତି। କ'ଣ ଆପଣମାନେ ଜାଣିଛନ୍ତି ଗୋଟେ ମଣିଷ କେବେ ଖୁସିରେ ରହିପାରିବ ଯେବେ ସେ ନିଜକୁ ଅନ୍ୟମାନଙ୍କ ସହ ତୁଳନା ବନ୍ଦ କରିଦେବ, ଯେବେ ସେ ଅତୀତକୁ ଭୁଲିଯିବ, ଯେବେ ସେ ଭବିଷ୍ୟତ ବିଷୟରେ ବେଶୀ ଚିନ୍ତା କରିବ ନାହିଁ, ଯେବେ ସେ ବର୍ତ୍ତମାନର ଜୀବନକୁ ବଞ୍ଚିବା ଶିଖିଯିବ, ଯେବେ ସେ ନିଜ କାମ କରି ଚାଲିବ। ତ ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଗଡ୍ ବ୍ଲେସ୍ ୟୁ ଅଲ୍।